ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 70 ଲକ୍ଷ କାର୍ଡ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏଥିସହିତ ଡାଟାକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏନ୍ଏଫ୍ଏସ୍ଏ ଅଧୀନରେ ରାସନ ପାଇବାକୁ ଯୋଗ୍ୟ କି ନୁହେଁ ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ସେହିଭଳି ଏଥର 70 ଲକ୍ଷ ରାସନ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ଏହି ତଥ୍ୟ ବିଷୟରେ ସଠିକ୍ ସୂଚନା ସଂଗ୍ରହ ପାଇଁ କାମ କରାଯାଉଛି। ତଥ୍ୟ ସଂଗ୍ରହ ହେବା ମାତ୍ରେ ରାସନ କାର୍ଡ ହଡପ କରିଥିବା ବ୍ୟକ୍ତିଙ୍କ କାର୍ଡ ବାତିଲ ହେବ। 70 ଲକ୍ଷରୁ 50 କିମ୍ବା 60% ମଧ୍ୟ ନକଲି କାର୍ଡଧାରୀ ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଲଗାତାର ଚାଲୁଥିବା ଏହି ପ୍ରକ୍ରିୟା ଅଟେ। ଖାଦ୍ୟ ସଚିବ କହିଛନ୍ତି, ଗତ 9 ବର୍ଷରେ ବାତିଲ ହୋଇଥିବା 4.74 କୋଟି ରାସନ କାର୍ଡ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ା ହୋଇଛି। ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4.74 କୋଟି ରାସନ କାର୍ଡ ବାତିଲ କରାଯାଇଛି। 2016 ମସିହାରେ 94 ଲକ୍ଷରୁ ଅଧିକ ରାସନ କାର୍ଡ ବାତିଲ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ 2016 ହିଁ ସର୍ବାଧିକ ସଂଖ୍ୟକ କାର୍ଡ ବାତିଲ ହୋଇଥିଲା।